ନୂଆ ଡ୍ରାଇଭିଂ ଲାଇସେନ୍ସ ଚାହୁଁଛନ୍ତି କି? ଆଉ ଯିବାକୁ ପଡ଼ିବନି ଆର୍ଟିଓ ଅଫିସ। ଆସିଲା କେନ୍ଦ୍ରର ନୂଆ ଗାଇଡ୍ଲାଇନ। ଯଦି ଆପଣ ନୂଆକରି ଡ୍ରାଇଭିଂ ଲାଇସେନ୍ସ କରିବାକୁ ଚାହୁଁଛନ୍ତି କିମ୍ବା ରିନ୍ୟୁ କରିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ନିୟମରେ ପରିବର୍ତ୍ତନ କରାଯାଇଛି, ଯାହା ସାଧାରଣ ଲୋକଙ୍କୁ ବେଶ ସୁହାଇବ ବୋଲି ଆଶା କରାଯାଉଛି। ଏହି ନିୟମ ଲାଗୁ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଆଉ ଆର୍ଟିଓ ଅଫିସର ଚକର କାଟିବାକୁ ପଡ଼ିବ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡ୍ରାଇଭିଂ ଲାଇସେନ୍ସର ନୂଆ ନିୟମ ପୂର୍ବାପେକ୍ଷା ସହଜ ହୋଇଛି। ଡ୍ରାଇଭିଂ ଲାଇସେନ୍ସ ତିଆରି ପାଇଁ ସଂଶୋଧିତ ନିୟମ ଅନୁସାରେ ବର୍ତ୍ତମାନ ଆପଣଙ୍କୁ ଆର୍ଟିଓ ଅଫିସ ଯାଇ କୌଣସି ପ୍ରକାରର ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦ୍ୱାରା ଜାରି ଏହି ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାକୁ ଏଣିକି ଆର୍ଟିଓରେ ଟେଷ୍ଟ ଦେବାକୁ ପଡ଼ିବନି। ଆପଣ ଯେକୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଏଠାରୁ ଟ୍ରେନିଂ ନେବା ସମୟରେ ଆପଣଙ୍କୁ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି ସେମାନଙ୍କୁ ଟ୍ରେନିଂ ସ୍କୁଲ ସାର୍ଟିଫିକେଟ୍ ଦେବ। ଏହି ସାର୍ଟିଫିକେଟ୍ ଆଧାରରେ ଆପଣଙ୍କର ଡିଏଲ୍ ହେବ। ଟ୍ରେନିଂ ସେଣ୍ଟର ପାଇଁ ଗାଇଡ୍ଲାଇନ। ଦୁଇଚକିଆ ତିନିଚକିଆ ଯାନ ଏବଂ ହାଲୁକା ମୋଟର ଯାନ ପାଇଁ ଟ୍ରେନିଂ ସେଣ୍ଟରରେ ଅତି କମ୍ରେ 1 ଏକର ଜମି ଥିବା ଆବଶ୍ୟକ। ଭାରୀ ଯାତ୍ରୀବାହୀ ମାଲବାହୀ କିମ୍ବା ଟ୍ରଲର ପାଇଁ ଟ୍ରେନିଂ ସେଣ୍ଟରର ନିକଟରେ ଅତି କମ୍ରେ 2 ଏକର ଜମି ଥିବା ଆବଶ୍ୟକ। ଟ୍ରେନର ଅତି କମ୍ରେ 12 ପାସ୍ କରିଥିବେ। ଏହାସହ ତାଙ୍କ ପାଖରେ ଅତି କମ୍ରେ 5 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ଥିବା ଆବଶ୍ୟକ। ଡ୍ରାଇଭିଂ ସେଣ୍ଟରଗୁଡ଼ିକର ସିଲାବସ୍ ଥିଓରି ଓ ପ୍ରାକ୍ଟିକାଲ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଟ୍ରେନିଂ ସେଣ୍ଟରରେ ବାୟୋମେଟ୍ରିକ୍ ସିଷ୍ଟମ ରହିବା ଆବଶ୍ୟକ। ମଧ୍ୟମ ଏବଂ ଭାରିଯାନ ପାଇଁ 6 ସପ୍ତାହରେ 38 କୋର୍ସର ଅବଧି ରହିଛି। ସେଠାରେ 8 ଘଣ୍ଟା ଥିଓରି ଓ ଅବଶିଷ୍ଟ 31 ଘଣ୍ଟାର ପ୍ରାକ୍ଟିକାଲ ହେବ। ଏହି ନୂଆ ନିୟମ ଲାଗୁ ହେଲେ ଡ୍ରାଇଭିଂ ଲାଇସେନ୍ସ ପାଇଁ ୱେଟିଂ ଲିଷ୍ଟରେ ରହୁଥିବା ହଜାର ହଜାର ଲୋକ ଆଶ୍ୱସ୍ତ ପାଇବେ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ। ଲକଡାଉନ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡମିସନ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5,999 ଟଙ୍କାରେ।